नमस्कार मध्याना खबर को स्वागत करछि मु निवेदिता बुलेटिन आरंभ करबा हेडलाइंस आसर प्रधानमंत्री को 4 दिनिया अमेरिका गस्त प्रथम थर पाई मोदी बाइडेन भेटघाट मुख्य प्रसंग होई परे अफगानिस्तान और विश्व आतंकवाद स्थिति उभय नेतां को परे सारा दुनिया रो नजर अन्यपटे मिलित जातिसंघ महासभा रे विश्व को संबोधन करिवे मोदी बालेश्वर विपद संकेत उपर जलका सेपटे बंदला इराकुद्रा और दुईट गेट आगामी 12 घंटा मध्य राज्य अनेक स्थान में प्रबल वर्षा चेतावनी जिला रे वज्रपात नहीं अलर्ट जारी चौबीस घंटे पुणी राज्य में 734 कोरोना आक्रांत चिन्हट 18 वर्ष कम वयस वर्ग से 101 संक्रमित चारि जीवन नेला महामारी सेपटे तृतीय लहर आशंका भितर आसला भल खबर कमुची संक्रमण देश में कमिला भाइरस आर भैल्यू संबलपुर देशी बंधुक तैयारी कारखाना ठाप घटन जुजुमरा थाना अंतर्गत बासुपल्ली गांव दंपति गिरफ स्टील ब्यारेल सह कटक कटर मेसीन जबत घटनार तदंत कर जुजुमरा थाना पुलिस भुवनेश्वर चोरा बंधुक युवक गिरफ तीन राउंड गोली जबत भरतपुर अंचल में पाट्रोलिंग बेले जबत कला पुलिस गिरफ युवक अनेक मामलें संपुक्त अभियोग एवं विदेश आसुच्छी ओडिया श्रमिकों मृतदेह आज भुवनेश्वर में पहुंच प्रदीप पान मर शरीर ओमान राजधानी मस्कट गाड़ी दुर्घटन होता मृत्यु प्रदीप शव घरलोकों पाखे पहुंचाइवा बारेन प्रवासी ओडिया समाज प्रयास आज प्रधानमंत्री नरेन्द्र मोदी अमेरिका गस्त कार्यक्रम चारिदिन अमेरिका गस्तरे गले प्रधानमंत्री मोदी 2014 मसीहारु एहा प्रधानमंत्री सप्तम अमेरिका गस्त प्रथम थर पाई विश्वर सबुठ लोकप्रिय नेता नरेन्द्र मोदी भेटिबे विश्वर सबुठ शक्तिशाली नेता जो बाइडेन को सारा विश्वर नजर उभय नेता रही आज मोदी विलंबित राति अमेरिका पहुंचे सेप्टेम्बर 23 अमेरिकार उपराष्ट्रपति कमला हारिस को भेटिबे यापर 24 सेप्टेम्बर में न्यूयॉर्क आयोजित होगा क्वाड बैठक में जोगदेवे और सेप्टेम्बर 25 में मिलित जातिसंघर महासभा रे सारा विश्व को मोदी उद्बोधन देवार कार्यक्रम रही है नुआदिल्ली प्रतिनिधि गगन विश्वाल आम सहित सीधासख लाइव जोड़ गगन प्रधानमंत्री नरेन्द्र मोदी को अमेरिका गस्त कार्यक्रम रही चारिदिन अमेरिका गस्त रही पूरा विश्वर नजर रही कौन आलोचना हो पारे कहीं शक्तिशाली नेता सहित आज मोदी भेटार कार्यक्रम रही और देखो निवेदिता निश्चित भाव सारा विश्व नजर रही है और खास करी भारत नजर रही है और विशेषज्ञ माने मत प्रकाश कले निश्चित भाव जो जो बाइडेन और प्रधानमंत्री सहित ये भेटघाट हे तबे निश्चित भाव जो तालिबान को लेकिन भारत कथा बारंबार तालिबान संस्पर्श में भारत जो गोटे वाच एंड पॉलिसी अपनी तेणु यार आग को पदक्षेप कौन निपर हूँ तो विश्व ये दुईट सर्वाग्र नेता निश्चित भाव आलोचना करपरती भाव देखिए बर्तमान कोविड महामारी नहीं कि जो भाव सारा विश्व में हाहाकार मचीची भारत जो भाव मुकाबला करेणु जो अनुन्नत राष्ट्र रही कि भाव आग को सहायता राशि जोगाई दीजिए और खास करी जो से आवश्यक सामग्री रही वैक्सीन ठार आरंभ करी आउ जो अत्यावश्यक सामग्री कि भाव जोगाई दीजिए तापर निश्चित भाव प्रधानमंत्री फोकस करपारती टेररिस्ट बर्तमान जो आक्रमण होभिन्न देश में देखिए टेक्नोलोजिकाल आक्रमण हाबाक आरंभ है तेणु तापर निश्चित भाव प्रधानमंत्री फोकस करपारती चाइना प्रसंग में आलोचना हो पाए कहीं देखिए लगातार भाव जो इंडो पैसिफिक ओशन ने लगातार भाव में ऑस्ट्रेलिया कहतु जापान कहतु अमेरिका कहतु भारत कहतु सीधा साल चीन सहित से संपर्क बिगड़ू तेनाली प्रधानमंत्री फोकस करपारती आलोचना हो पारे और क्वाडा शिखर सम्मेलन जो रही जो ऑस्ट्रेलिया जापान एवं अमेरिका भारत चारोटी जो विश्वर बड़ शक्ति रही जेहेतु उपस्थित रही है से राष्ट्रमुख्य उपस्थित रही है तो निश्चित भाव ये भारत गोटे सुजोग जितेबाला भी एभली सुजोग आसी भारत के सुजोग को हाथ छड़ा करनी प्रधानमंत्री जाऊँच तेज निश्चित भाव सारा
ତାହା ବିଶ୍ୱର ନଜର ରହିଛି ଏବଂ ଦେଖିବେ କୋଭିଡ୍ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଥିଲା ସେତେବେଳେ ସରକାର ଭିନ୍ନ ଥିଲା ବର୍ତ୍ତମାନ ସରକାର ଚେଞ୍ଜେସ୍ ହେଇଛି ଆମେରିକାରେ ତେଣୁ ଆମେରିକାର ବର୍ତ୍ତମାନ କ'ଣ ରହୁଛି ଲିଙ୍କ୍ ରହୁଛି ଭାରତ ପ୍ରତି ସେମାନଙ୍କର ଦେଖିବେ ଯେଉଁ H1 ଭିଜା ସେମାନେ ଯେଉଁ ଜାରି କରିଥିଲେ ଡୋନାଲ୍ଡ ଟ୍ରମ୍ପଙ୍କ ସରକାରରେ ତାକୁ ମଧ୍ୟ ବର୍ତ୍ତମାନ ରଦ୍ଦ କରାଯାଇଛି ତେଣୁ ବାଇଡେନ୍ଙ୍କ ସହିତ ଆଗାମୀ ଦିନରେ ଭାରତର ଆହୁରି ସମ୍ପର୍କ ମଜବୁତ ହେବ କାହିଁକିନା କମଲା ହାରିସ୍ ଯିଏ ରହିଛନ୍ତି ତାଙ୍କର ମଧ୍ୟ ଭାରତ ଲିଙ୍କ୍ ରହିଛି ଏବଂ ପ୍ରଧାନମନ୍ତ୍ରୀ ସିଧାସଳଖ ଫେସ୍ ଟୁ ଫେସ୍ ଯେତେବେଳେ ଆଲୋଚନା କରିବେ କାହିଁକିନା ଭିଡ଼ିଓ କନ୍ଫରେନ୍ସିଂରେ ପୂର୍ବରୁ 2-3 ବୈଠକରେ ଉଭୟ ରାଷ୍ଟ୍ରର ମୁଖ୍ୟ ଉପସ୍ଥିତ ହୋଇଛନ୍ତି କିନ୍ତୁ ଯେହେତୁ ପ୍ରଥମ ଥର ପାଇଁ ଫେସ୍ ଟୁ ଫେସ୍ ଆଲୋଚନା ହେବାର ଗୋଟେ ସୁଯୋଗ ଆସିଛି ତେବେ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଏ ସୁଯୋଗକୁ କେବେ ବି ହାତ ଛଡ଼ା କରିବେ ନାହିଁ ଇଣ୍ଟରନ୍ୟାସନାଲ୍ ଇସ୍ୟୁ ସହିତ ଭାରତର ଯେଉଁ ଦ୍ୱିପାକ୍ଷିକ ବୁଝାମଣା ରହିଛି ତା ଆଗକୁ ଆହୁରି କିଭଳି ଭାବେ ମଜବୁତ ହୋଇକି ଆଗକୁ ବଢ଼ିବ ସେ ଉପରେ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଫୋକସ୍ କରିବେ ଏବଂ ସିଧାସଳଖ ତାଙ୍କ ସହିତ ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଡୋଭାଲ ରହୁଛନ୍ତି ଏସ୍ ଜୟଶଙ୍କର ରହୁଛନ୍ତି ତେଣୁ ନିଶ୍ଚିତ ଭାବେ ଭାରତର ଗୋଟେ ଟିମ୍ ବଡ଼ ଟିମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ସହିତ ଆମେରିକା ଗସ୍ତରେ ବାହାରିଛି ନିବେଦିତା ନିହାନ୍ତି ବଡ଼ ଟିମ୍ ଆମେରିକା ଗସ୍ତରେ ବାହାରିଛନ୍ତି ଅନେକ ବିଷୟରେ ଆଲୋଚନା ହେବ ପୁରା ବିଶ୍ୱର ନଜର ମଧ୍ୟ ୟା ଉପରେ ରହିଛି ବହୁତ ଧନ୍ୟବାଦ କୁକୁନ ବିଶ୍ୱା ନୂଆଦିଲ୍ଲୀ ପ୍ରତିନିଧି ବାବଦରେ ଦାସଙ୍କ ଲାଇଭ୍ ଯୋଡ଼ିଥିଲେ ଏବଂ ଆମ ସହିତ ଆଲୋଚନା କରୁଥିଲେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 5.50 meter ଥିବାବେଳେ ଜଳସ୍ତର ବୃଦ୍ଧି ପାଇ 7.18 meter ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ଜଳକା ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବଢ଼ିବାରେ ଲାଗିଛି ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ନଦୀକୂଳା ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ସୁଳିଆପଦା ମୋରଡ଼ା ଚିତ୍ରଡ଼ା ରାସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ବଢ଼ୁଛି ନଦୀର ଜଳସ୍ତର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି ବସ୍ତା ଏବଂ ସଦର ବ୍ଲକର ପ୍ରାୟ 12 ପଞ୍ଚାୟତର 50ରୁ ଅଧିକ ଗାଁ ପାଣିଘେରରେ ରହିଛି ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ରହିଛି ଆଗାମୀ 12 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା 4 ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ 11 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି ତେବେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ କେଉଁଝର ମୟୂରଭଞ୍ଜ ବାଲେଶ୍ୱର ଓ ଢେଙ୍କାନାଳ ରହିଛି ଏହି 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର ଏଥିସହିତ ଭଦ୍ରକ ଯାଜପୁର କଟକ ଜଗତସିଂହପୁର କେନ୍ଦ୍ରାପଡ଼ା ସୁନ୍ଦରଗଡ଼ ସମ୍ବଲପୁର ଦେବଗଡ଼ ଅନୁଗୁଳ ଓ ଝାରସୁଗୁଡ଼ା ଆଦି ଜିଲ୍ଲାଗୁଡ଼ିକରେ ଗୋଟିଏ 2 ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି ଉକ୍ତ ଜିଲ୍ଲାଗୁଡ଼ିକୁ ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସେହିପରି ଖୋର୍ଦ୍ଧା ପୁରୀ ଗଞ୍ଜାମ ଗଜପତି କନ୍ଧମାଳ ନୟାଗଡ଼ ଓ ବୌଦ୍ଧ ଆଦି ଜିଲ୍ଲାର ଗୋଟିଏ 2 ସ୍ଥାନରେ ବଜ୍ରପାତ ଆଶଙ୍କା ଥିବାରୁ ଆଲର୍ଟ ଜାରି କରାଯାଇଛି 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହେଲେ ଆଉ 734 ପଜିଟିଭ୍ କ୍ୱାରେଣ୍ଟିନ୍ ସେଣ୍ଟରରୁ 424 ଲୋକାଲ କେସ୍ 310 ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧାରୁ ସର୍ବାଧିକ 335 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 91 ଜଗତସିଂହପୁରରୁ 32 ମୟୂରଭଞ୍ଜରୁ 27 ପୁରୀରୁ 17 ସେହିପରି ରାଜ୍ୟରେ 18 ବର୍ଷରୁ କମ୍ 101 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,21,950 ବୃଦ୍ଧି ପାଇଛି ରାଜ୍ୟରେ ମୋଟ ସୁସ୍ଥ ହୋଇଛନ୍ତି 10,08,226 ସେହିପରି ରାଜ୍ୟରେ 5,521 ରୋଗୀ ଚିକିତ୍ସାଧୀନ ଥିବା ସୂଚନା ମିଳିଛି ବିବାଦରେ ଚମ୍ପୁଆ ବିଧାୟକ ମୀନାକ୍ଷୀ ମହାନ୍ତ ନିଜର ବ୍ୟବସାୟିକ ସାମ୍ରାଜ୍ୟ ପାଇଁ ଗୁଣ୍ଡାଗିରି କରିଥିବାର ସଙ୍ଗୀନ ଅଭିଯୋଗ ଆସିଛି ଚମ୍ପୁଆର ଏହି ପାୱାରଫୁଲ ବିଧାୟିକାଙ୍କ ବିରୋଧରେ ଆଉ ଏନେଇ ଜିଲ୍ଲାର 4 ଥାନାରେ ଦାୟର ହୋଇଛି ମାମଲା ହେଲେ ହାତ ବାନ୍ଧି ବସିଛି ପୋଲିସ ଶାସକ ଦଳର ବିଧାୟିକାଙ୍କ କର୍ମୀଙ୍କୁ ପୋଲିସ ଘଣ୍ଟ ଘୋଡ଼ାଉଥିବାର ସଙ୍କୀର୍ଣ୍ଣ ଅଭିଯୋଗ ହୋଇଛି ବିଧାୟିକା ଗୁଣ୍ଡାଗର୍ଦ୍ଦି କରୁଥିବା ଅଭିଯୋଗ ଆଣିଛି ବାଂଶପାଳ ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘ ଜାଜଙ୍ଗ ସ୍ଥିତ JSW ଖଣିରୁ ପୂର୍ବରୁ ପରିବହନ ମୂଲ୍ୟ 383 ଥିବାବେଳେ ଏହାକୁ 320 ହ୍ରାସ କରାଯାଇଥିଲା ଯାହାକୁ ବିରୋଧ କରି ଟ୍ରକ୍ ମାଲିକ ସଂଘ ପକ୍ଷରୁ ଖଣି ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ କିନ୍ତୁ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ପୃଷ୍ଠପୋଷକତାରେ କିଛି ଗୁଣ୍ଡା ଆନ୍ଦୋଳନରତ ଟ୍ରକ୍ ଡ୍ରାଇଭର ହେଲ୍ପର ଓ ଟ୍ରକ୍ ମାଲିକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଆମେ ଡମ୍ପର ଟ୍ରକ୍ ମାଧ୍ୟମରେ ପେଟ ପଟଣା ଚଳୁଛି ଆମର ସ୍ଥାନୀୟ ଅଧିବାସୀମାନେ ଗାଡ଼ିକୁ ନିର୍ଭର କରି ଚଳୁଛୁ ବର୍ତ୍ତମାନ ସ୍ଥାନୀୟ ବିଧାୟିକା ମୀନାକ୍ଷୀ ମହାନ୍ତ ଯିଏକି ଆମର ଆସୋସିଏସନର ଯେତେବେଳେ ଇନାଗୁରେସନ ହୋଇଥିଲା ଇଏରେ ତାଙ୍କୁ ଡାକିଥିଲୁ ଆଉ ସେ ଆମ ଦୁଃଖ ବୁଝିବେ ବୋଲି ଆମେ ଆଶା ଆଉ ବିଶ୍ୱାସ ରଖିଥିଲୁ ବର୍ତ୍ତମାନ କିନ୍ତୁ ସବୁ ଓଲଟା ହୋଇଯାଇଛି ଯେ ଖଣି ମାଲିକକୁ ଆଉ ଟ୍ରାନ୍ସପୋର୍ଟରକୁ ସପକ୍ଷ ନେଇ ବର୍ତ୍ତମାନ ଆମ ପେଟ ପାଟଣା ଉପରେ
ବହୁତ ବାଧାବିଘ୍ନ ଆସୁଛି। ଦୁଇ ଦିନ ତିନି ଦିନ ପୂର୍ବରୁ ଯେଉଁ ପ୍ରକାର ବିଶୃଙ୍ଖଳିତ କରି ଆମ ରେଟ୍କୁ 63 ଟଙ୍କା କମେଇ ଦେଇକି ତେଲ ରେଟ୍ ବଢ଼ିବା ଫଳରେ ରେଟ୍ ବହୁତ କମେଇ ଦେଉଛନ୍ତି, ମନୋପଲି କରୁଛନ୍ତି, ମନମର୍ଜି କରୁଛନ୍ତି, ଗାଡ଼ି ମାଲିକଙ୍କୁ ମାଡ଼ ହେଉଛି, ଗାଡ଼ି ମାଲିକଙ୍କୁ ଧମକ ଦିଆଯାଉଛି। ବର୍ତ୍ତମାନ ଆମେ ଗାଡ଼ି ସଂସ୍ଥା କେମିତି ଚଳିବୁ? ଏ ଲଢ଼େଇଟା ଏମିତି ଆଜିଠୁ ଆରମ୍ଭ ହେଲା, ଆଗାମୀ ଦିନରେ ଏ ଲଢ଼େଇ ବହୁତ ତୀବ୍ର ହେବ। ଏ ଘଟଣାରେ ଆମେ ସମୁଦାୟ 4 କେସ୍ ଦିଆହେଇଛି, ସେଥିରୁ ବାମବାରୀ ପୋଲିସ ଆମର ଗୋଟିଏ କେସ୍ ହିଁ ରେଜିଷ୍ଟ୍ରି କରିଛନ୍ତି, ଆଉ 3 କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ରେଜିଷ୍ଟ୍ରି କରିନାହାନ୍ତି। ଏ ଘଟଣାରେ ଆମେ ପ୍ରଥମତଃ ମହେନ୍ଦ୍ର ମହାନ୍ତି, ଭକ୍ତବନ୍ଧୁ ମହାନ୍ତ, ବାବିନା ଶତପଥି, ସତକୁମାର ଗିରି, ମଧୁ ସାହୁ, ରବୀନ୍ଦ୍ର ବାରିକ, ଲାଦୁ ମୁଣ୍ଡା, ମନୋଜ ପ୍ରଧାନ, ମୀନାକ୍ଷୀ ମହାନ୍ତ, ରମାକାନ୍ତ ମହାନ୍ତ ଏବଂ ଅନ୍ୟାନ୍ୟ 150 ଲୋକଙ୍କର ନାଁରେ ଏଫଆଇଆର୍ ଦିଆଯାଇଛି। ଏହି ସମ୍ପର୍କିତ ଖବର ଦେଖିବା କିନ୍ତୁ ଏହି ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ, ପୁଣି ଥରେ ଫେରିବା ସେହି ଖବରକୁ। ବିବାଦରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତ ନିଜର ବ୍ୟବସାୟିକ ସାମ୍ରାଜ୍ୟ ପାଇଁ ଗୁଣ୍ଡାଗିରି କରିଥିବାର ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି ଚମ୍ପୁଆର ଏହି ପାୱାରଫୁଲ ବିଧାୟିକାଙ୍କ ବିରୋଧରେ। ଆଉ ଏନେଇ ଜିଲ୍ଲାର 4 ଥାନାରେ ଦାୟର ହୋଇଛି ମାମଲା, ହେଲେ ହାତ ବାନ୍ଧି ବସିଛି ପୋଲିସ। ଶାସକ ଦଳର ବିଧାୟିକାଙ୍କ କର୍ମୀକୁ ପୋଲିସ ଘଣ୍ଟ ଘୋଡ଼ାଉଥିବାର ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଛି। ବିଧାୟିକା ଗୁଣ୍ଡାଗର୍ଦ୍ଦି କରୁଥିବାର ଅଭିଯୋଗ ଆଣିଛନ୍ତି ବାଂଶପାଣି ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘ। ଯାଜଙ୍ଗ ସ୍ଥିତ JSW ଖଣିରୁ ପୂର୍ବରୁ ପରିବହନ ମୂଲ୍ୟ 383 ଟଙ୍କା ଥିବାବେଳେ ଏହାକୁ 320 ଟଙ୍କାକୁ ହ୍ରାସ କରାଯାଇଥିଲା, ଯାହାକୁ ବିରୋଧ କରି ଟ୍ରକ୍ ମାଲିକ ସଂଘ ପକ୍ଷରୁ ଖଣି ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। କିନ୍ତୁ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତଙ୍କ ପୃଷ୍ଠପୋଷକତାରେ କିଛି ଗୁଣ୍ଡା ଆନ୍ଦୋଳନରତ ଟ୍ରକ୍ ଡ୍ରାଇଭର, ହେଲ୍ପର ଓ ଟ୍ରକ୍ ମାଲିକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଶିବାଶିଷ ନନ୍ଦ ଆମ ଚମ୍ପୁଆ ପ୍ରତିନିଧି ଆମ ସହିତ ଏ ବାବଦରେ ଆଲୋଚନା ପାଇଁ ଯୋଡ଼ିଛନ୍ତି। ଶିବାଶିଷ, ଜାଣିବାକୁ ଚାହିଁବା ବିଧାୟକଙ୍କ ପୃଷ୍ଠପୋଷକତାରେ ଯେଉଁ ଆକ୍ରମଣ କରାଗଲା ଏବଂ ଯେଉଁଭଳି ଭାବେ ଯେଉଁ ଡ୍ରାଇଭର ମାନେ ରହିଛନ୍ତି, ହେଲ୍ପର ରହିଛନ୍ତି, ଟ୍ରକ୍ ମାଲିକମାନେ ରହିଛନ୍ତି, ତାଙ୍କୁ ଯେଉଁଭଳି ଭାବେ ମରଣାନ୍ତକ ଆକ୍ରମଣ କରାଯାଇଛି, କ'ଣ ଏ ବାବଦରେ ଅଭିଯୋଗ ହୋଇଛି, କାର୍ଯ୍ୟାନୁଷ୍ଠାନ କେତେ ବାଟ ଗଲାଣି ଏବଂ କୁହାଯାଉଛି ବିଧାୟିକାଙ୍କର ଏଥିରେ ସମ୍ପୃକ୍ତି ରହିଛି, ବିଧାୟିକାଙ୍କ ପୃଷ୍ଠପୋଷକତାରେ ତାଙ୍କ ଗୁଣ୍ଡାମାନେ ଯାଇ ମାରପିଟ କରିଛନ୍ତି? ଦେଖନ୍ତୁ ନିବେଦିତା, ଜଜାଙ୍ଗ ଖଣି ପରିବହନ ଦରକୁ ନେଇକି ଏଇ ଯୋଉ ଉତ୍ତେଜନା ସୃଷ୍ଟି ହେଇଥିଲା, ଯାହାକୁ ବିରୋଧ କରିକି ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘ ଶାନ୍ତିପୂର୍ଣ୍ଣ ଧାରଣା କରିଥିଲେ JSW ଜଜାଙ୍ଗ ଖଣି ସାମ୍ନାରେ। କିନ୍ତୁ ସେତିକି ବେଳକୁ ତାଙ୍କ ପରିବାର ଦ୍ୱାରା ପରିଚାଳିତ ମାପ ଲଜିଷ୍ଟିକ ପରିବହନ ସଂସ୍ଥା ଏବଂ ତାଙ୍କ ପାଖ ଲୋକ କୁହାଯାଉଥିବା ଜଲହରୀ ଟ୍ରାନ୍ସପୋର୍ଟ ପରିଚାଳକ ଦ୍ୱାରା ଚମ୍ପୁଆ ବିଧାୟିକାଙ୍କ ଇଙ୍ଗିତରେ ଏଠାରେ ଧାରଣାରେ ବସିଥିବା ଟ୍ରକ୍ ମାଲିକ ଓ ଉକ୍ତ ଅଞ୍ଚଳର ଟ୍ରକ୍ ଡ୍ରାଇଭର ଓ ହେଲ୍ପରଙ୍କ ପରିବାରକୁ ମାରଣାନ୍ତକ ଆକ୍ରମଣ କରାଯାଇଥିଲା। ଏଥିରେ ଟ୍ରକ୍ ମାଲିକ ତଥା ବିଜେଡି ଯୋଡ଼ା ମ୍ୟୁନିସିପାଲିଟିର ଯୁବ ଉପସଭାପତି ସତ୍ୟବାନ କାରୁଆଙ୍କୁ ମରାଯାଇଥିଲା, ଯୋଉଠି ସେ ଗୁରୁତର ଆହତ ହୋଇଥିଲେ। ଏନେଇ ଟ୍ରକ୍ ମାଲିକ ସଂଘ ଏବଂ ସତ୍ୟବାନ କାରୁଆ ଏବଂ ଅନ୍ୟମାନେ ଆପଣଙ୍କ ବାମେବାରୀ ଥାନାରେ 4 ପୃଥକ ଲିଖିତ ଅଭିଯୋଗ କରିଥିଲେ। ଏଥିରେ ସେମାନେ ନିହାତି ଭାବରେ ଶିବାଶିଷ ପ୍ରଶ୍ନ ଆସୁଛି, ଜଣେ ବିଧାୟିକା ହୋଇ କମ୍ ସେ କମ୍ ଲୋକଙ୍କର ଅସୁବିଧା ବୁଝିବା ପରିବର୍ତ୍ତେ କେମିତି ସେ ତାଙ୍କ ପୃଷ୍ଠପୋଷକତାରେ କେମିତି ତାଙ୍କର କର୍ମୀମାନେ ଯାଇ ମାଡ଼ ମାରୁଛନ୍ତି, ବ୍ୟବହାର ଖରାପ ପ୍ରଦର୍ଶନ କରୁଛନ୍ତି, ମାରପିଟ୍ କରୁଛନ୍ତି, ଆତଙ୍କରାଜ ବଚାଇଛନ୍ତି, ଏମିତିକି ଅଭିଯୋଗ ମଧ୍ୟ ଥାନାରେ ହେଲାଣି ଏବଂ ଏମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାହାକୁ ହିଁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଶିବାଶିଷ ସାମ ଚମ୍ପୁଆ ପ୍ରତିନିଧି ଏ ବାବଦରେ ଆମ ସହିତ ଆଲୋଚନା କରୁଥିଲେ। ସମ୍ବଲପୁରରେ ବନ୍ଧୁକ ତିଆରି କାରଖାନା ଠାବ, ସମ୍ବଲପୁର ପୋଲିସ ଦେଶୀ ବନ୍ଧୁକ ତିଆରି କାରଖାନା ଠାବ କରିଛି। ଏ ଘଟଣାରେ ଜୁଜୁମରା ଥାନା ଅନ୍ତର୍ଗତ ବାସୁପାଲି ଗାଁର ଜଣେ ଦମ୍ପତିଙ୍କୁ ପୋଲିସ ଗିରଫ କରିଛି। 6 ଷ୍ଟିଲ୍ ବ୍ୟାରେଲ, ଅନ୍ୟ ଜିନିଷ ମଧ୍ୟରେ କଟର ମେସିନ୍ ସହିତ ଉତ୍ପାଦନ ଉପକରଣ ଜବତ ହୋଇଛି। ଜୁଜୁମରା ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ସେପଟେ ଭୁବନେଶ୍ୱର ଉପକଣ୍ଠ ଭରତପୁର ଅଞ୍ଚଳରୁ ବନ୍ଧୁକ ଜବତ କରିଛି ଭରତପୁର ଥାନା ପୋଲିସ। ଏହି ଘଟଣାରେ ଜଣେ ବନ୍ଧୁକ ବେପାରୀ ଗିରଫ ହୋଇଛନ୍ତି। ଭୁବନେଶ୍ୱର ଚୋରା ବନ୍ଧୁକ କାରବାର ନେଇ ପୋଲିସ ପାଖରେ ଗୁପ୍ତ ସୂଚନା ମିଳିଥିଲା।
सूचना आधार आज भरतपुर अंचल में पुलिस चढ़ाऊ करथिला। चढ़ाऊ बेले एक चोरा बंदूक सह तीन राउंड गुड़ी जबत करने सह जड़े बंदूक बेपारी को गिरफ्त करी पुलिस। तेज गिरफ व्यक्ति जनक केउठार बंदूक आनी से नहीं अधिक तदंत चलाई पुलिस। आउ एक खबर उपर नजर पकाइबा, सेप्टेम्बर 16 तारीख में मुद्रा पोर्ट्रु जबत होता विपुल परिमाण हेरोइन आफगानिस्तान आसीथिला एवं डीआरआई एवं कस्टम डिपार्टमेंट पक्षरु मुद्रा पोर्ट्र इंटरनेशनल कंटेनर टर्मिनाल रु हेरोइन जबत होता। यह सह अभियुक्त को गिरफ्त कर बेआईन हेरोइन जबत नहीं कंपानी विरोध में चली अपप्रचार को नहीं एहि प्रेस विवृति माध्यम रे कंपनी पक्षरु स्पष्टीकरण दिया जाइछे। बेआईन ड्रग्स जबत घटना रे कस्टम एवं डीआरआई को धन्यवाद जनाइछन्ते कंपनी कर्तृपक्ष। कंपनी पक्षरु कह जाइछे जे गोटी गोटी करी सबु कंटेनर जांच करबा पोर्ट कर्तृपक्षक पक्षरे संभव नहि। आदानी पोर्ट एसईजेड शिपिंग सेवा दे आसुछि, पोर्ट दे जांच करूथिबा लक्ष लक्ष टन कार्गो परिवहन होइथाय। सबु कंटेनर जांच करबा कंपनी कर्तृपक्षक द्वारा संभव नहि बेली तबे सेप्टेम्बर 16 तारीख में मुद्रा पोर्ट्रु जबत होता विपुल परिमाण हीरोइन आफगानिस्तान आसीथिला। डीआरआई एवं कस्टम डिपार्टमेंट पक्षर मुद्रा पोर्ट्र इंटरनेशनल कंटेनर टर्मिनाल हीरोइन जबत होता। यह सह अभियुक्त को गिरफ्त कराइला। बेआईन हीरोइन जबत नहीं कंपनी विरोध में चली अपप्रचार को नहीं एक प्रेस विवृति माध्यम रे कंपनी पक्षर स्पष्टीकरण दिया जाइछि। बेआईन ड्रग्स जबत घटना रे कस्टम एवं डीआरआई को धन्यवाद जनाइछन्ती कंपनी कर्तृपक्ष। कंपनी पक्षर कह जाइछि जे गोटी गोटी करी सबु कंटेनर जांच करबा पोर्ट कर्तृपक्षक पक्षरे संभव नहि। आदानी पोर्ट एसईजेड शिपिंग सेवा सेवा दे आसुछि, पोर्ट दे जांच करूथिबा लक्ष लक्ष टन कार्गो परिवहन होइथाय। सबु कंटेनर जांच करबा कंपनी कर्तृपक्षक द्वारा संभव नहि बोली स्पष्टीकरण रखा जाइछि। समय सरिछि, बुलेटिन को सरिछि, मते विदा दियंतु, नमस्कार।